ଆଗକୁ ତ ରଜ ଆସୁଛି, ଘରେ ଘରେ ସମସ୍ତଙ୍କର ପୋଡ଼ ପିଠା ବନିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଅତି ସହଜରେ 15 ମିନିଟରେ ବନିଯାଉଥିବା ପୋଡ଼ ପିଠା ସେୟାର କରିବି। ଭିତରର ଟେକ୍ସଚର ଦେଖନ୍ତୁ, ବାହାର ଭଲ ଭାବରେ ପୋଡ଼ି ମଧ୍ୟ ଯାଇଛି, ଖାଇବା ପାଇଁ ମଧ୍ୟ ଅତି ସୁଆଦିଆ ଲାଗିଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ। ଚାଉଳର ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର। ସେଥିପାଇଁ ଏଠି କ'ଣ କରିଛି, ଘରେ ଯେଉଁ ନର୍ମାଲି ଅରୁଆ ଚାଉଳ ଆମେ ବ୍ୟବହାର କରିଥାଉ, ମୁଁ ସେହି ଚାଉଳରେ ବନେଇବି। ଯଦି ଆପଣ ଚାହିଁବେ ବାସୁମତୀ ଚାଉଳରେ ମଧ୍ୟ ବନେଇ ପାରିବେ। ପୋଡ଼ ପିଠାର ବାସ୍ନା ଗୋଟେ ଅଲଗା ପ୍ରକାର ଆସିଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏଠି କ'ଣ କରୁଛି, 1.5 କପ୍ ଦେଇଦେଉଛି ଅରୁଆ ଚାଉଳ ଗୋଟେ ଜାଗାରେ। ଯଦି ଆପଣଙ୍କୁ ଗ୍ରାମରେ ମାପିବେ, ପାଖାପାଖି 400 ଗ୍ରାମର ଅରୁଆ ଚାଉଳ ହେବ। ଏବେ କ'ଣ କରିବି, ଚାଉଳକୁ ଟିକେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ 3ରୁ 4 ଥର ଭଲ ଭାବରେ ଧୋଇନେବେ। ଚାଉଳରେ ଆମର ବହୁତ ଅପରିଷ୍କାର ଜିନିଷ ଥାଏ, ଯେତେ ଭଲ ଭାବରେ ଧୋଇବେ କଲର୍ ଆମର ସେତେ ସଫା ଆସିବ। ଏଠି ସବୁ ଚାଉଳକୁ ମୁଁ ଧୋଇକି ନେଇ ରଖିଦେଇଛି, ଦେଖିପାରୁଥିବେ। ଏଠି ଆମେ କ'ଣ କରିବା, କିଛି ପାଣି ଦେଇଦେବା। ପାଣି ଦେଇସାରି କଭର୍ କରି 5 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ବତୁରିବା ପାଇଁ ଛାଡ଼ିଦେବା। 5 ଘଣ୍ଟା ହେଇସାରିଲାଣି, ଦେଖେଇ ଦେଉଛି ଚାଉଳ କେତେ ଭଲ ଭାବରେ ବତୁରି ଯାଇଛି, କଲର୍ ଦେଖିପାରୁଥିବେ କେତେ ସଫା ମଧ୍ୟ ଆସିଛି। ଏବେ କ'ଣ କରିବି, ଚାଉଳ ପତ୍ର ଗୋଟେ ସାଇଡ଼୍ରେ ରଖିନେବି। ପିଠାରେ ପକାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। କି ଡ୍ରାଏ ଫ୍ରୁଟ୍ରେ କିଛି କିସମିସ୍ ନେଇଛି, କିଛି କାଜୁ ମଧ୍ୟ ନେଇଛି, ଗୋଟା କାଜୁକୁ ଫାଳେ ନଡ଼ିଆକୁ ଏହିପରି ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ଯାହାଫଳରେ ଆମେ ଏହାକୁ ଭାଜିକିରି ୟୁଜ୍ କରିବା, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆଉ ଗୋଟେ ଫାଳେ ନଡ଼ିଆକୁ ଏଠି ମୁଁ କୋରିକି ୟୁଜ୍ କରିଛି। ଯେତେବେଳେ ଆମେ ଚାଉଳ ବାଟିବା, ଏ ନଡ଼ିଆକୁ ମଧ୍ୟ ତା ସହିତ ବାଟିବା, ଯାହାଫଳରେ ପିଠାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଭଲ ବାସ୍ନା ଆସିବା ପାଇଁ 3ରୁ 4ଟି ଏଠି ଗୁଜୁରାତ ନେଇଛି। ଏଠି ମୁଁ ଏତିକି ଜିନିଷ ନେଇଛି, ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିପାରିବେ। ପିଠା ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା, ଗୁଡ଼ ୟୁଜ୍ କରୁଛି। ଗୁଡ଼ରେ କରିବେ ଟେଷ୍ଟ ଭଲ ଆସିଥାଏ, କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଏଠି 400 ଗ୍ରାମର ମୁଁ ଗୁଡ଼ ନେଇଛି। ଏବେ କ'ଣ କରିବି, ଗୋଟେ ମିକ୍ସିଂ ଜାର୍ ନେବା, ଜାର୍ରେ ସବୁ ଅରୁଆ ଚାଉଳକୁ ଦେଇଦେବା। ଦେଇସାରିଲା ପରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା, ଦେଇକି 3ଟି ଗୁଜୁରାତି ଦେଇଦେବା, ଯାହାଫଳରେ ବାସ୍ନା ଭଲ ଆସିଥାଏ। ଏବେ ଆମେ କ'ଣ କରିବା, ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲେ ସେଇ କପ୍ରେ ମାପିକି 1 କପ୍ ପାଣି ଦେଇଦେଉଛି, ଦେଇକି କଭର୍ କରିନେବି, ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଠି ଆପଣ ଚିକ୍କଣ କରି ବାଟିବେ, ଦେଖିପାରୁଥିବେ ଚାଉଳ ପୁରା, ଆମର ଚାଉଳ ଆଉ ନଡ଼ିଆ ପୁରା ଚିକ୍କଣ କରି ବାଟି ହେଇଯାଇଛି। ଆକୁ ଏବେ କ'ଣ କରିବି, ଚାଉଳ ବଟାକୁ ଗୋଟେ ବଡ଼ ମିକ୍ସିଂ ବାଉଲ୍ରେ ଟ୍ରାନ୍ସଫର୍ କରିନେବା। ଏଠି କ'ଣ କରିବା, ଆଉ କିଛି ବି ଜିନିଷ ୟୁଜ୍ କରିବେନି, ଆକୁ ଗୋଟେ ସାଇଡ଼୍ରେ ରଖିନେବେ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ପ୍ୟାନ୍ ବା କଡ଼େଇ ବସେଇ ନେବେ। ନେଇସାରିଲା ପରେ ଯେଉଁ 400 ଗ୍ରାମର ଗୁଡ଼ ମୁଁ ଏଠି ନେଇଥିଲି, ଗୁଡ଼କୁ ଦେଇଦେଉଛି, 1 କପ୍ ପାଣି ମଧ୍ୟ ଦେଇଦେବି। ଦେଇସାରିଲା ପରେ ଗୁଡ଼ ଆଉ ପାଣିକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିଶେଇ ନେବି, ଯେମିତି ଗୁଡ଼ ପାଣି ସହିତ ବହୁତ ଭଲରେ ମିଶିଯିବ। ଏଠି କ'ଣ କରିଛି ନା, 1 କପ୍ ପାଣି ଗୁଡ଼ରେ ୟୁଜ୍ କରିଛି, ଆଉ 1 କପ୍ ପାଣି ମୁଁ ଚାଉଳ ବାଟିଲା ବେଳେ ମଧ୍ୟ ୟୁଜ୍ କରିଛି। ଟୋଟାଲି ମୁଁ ଏଠି 2 କପ୍ ପାଣି ୟୁଜ୍ କରିଛି। ଦେଖିପାରୁଥିବେ ଗୁଡ଼ ପାଣି ସହିତ ବହୁତ ଭଲ ଭାବରେ ମିଶି ସାରିଲାଣି। ଫ୍ଲେମ୍କୁ ଏଠି ଅଫ୍ କରିଦେବେ, ଆଉ ବେଶୀ ଫୁଟେଇବେନି। ଏବେ କ'ଣ କରୁଛି, ଯେଉଁ ଆମେ ଚାଉଳ ବଟା ନେଇଥିଲେ, ଚାଉଳ ବଟାରେ କେୟାରଫୁଲି ଭାବେ ଯେଉଁ ଗରମ ଗୁଡ଼ ପାଣିକୁ ଦେବେ, ବହୁତ ତାତି ଥାଏ, ଯେତେବେଳେ ଦେଉଛନ୍ତି କେୟାରଫୁଲି ଦେବେ। ଦେଇସାରିଲା ପରେ କଣ୍ଟିନ୍ୟୁଅସ୍ଲି ଏହିପରି 2 ମିନିଟ୍ ମିଶେଇ ନେବେ, କାରଣ ନହେଲେ ଚାଉଳ ବଟା ଗେଟା ହେଇଯାଇଥାଏ, ଯେହେତୁ ଆମେ ନଡ଼ିଆ ୟୁଜ୍ କରିଛେ। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି, ଚାଉଳ ବଟାର କଲର୍ ଏବେ ଆପଣଙ୍କ ଗୁଡ଼ ଉପରେ ନିର୍ଭର କରେ। ଯଦି ଆପଣ କଳା ଗୁଡ଼ ନେଇଥିବେ ତାହେଲେ ଟିକେ ଗାଢ଼ା କଳା ଆସିଥାଏ। ମୁଁ ଆପଣଙ୍କୁ ଟେକ୍ସଚର୍ ଦେଖେଇ ଦେଉଛି, ଦେଖିପାରୁଥିବେ ଏହିପରି ଟେକ୍ସଚର୍ ରଖିବେ, ନା ବେଶୀ ମୋଟା କରିବେ ନା ବେଶୀ ପାଣିଆ କରିବେ। ଯଦି ମୋଟା କରିବେ ଚାଉଳ ଯେଉଁ ପୋଡ଼ ପିଠା ଆମର ଟାଣ ହେଇଥାଏ, ଯଦି ପାଣିଆ କରିବେ ବହୁତ ସମୟ ଲାଗିଥାଏ ସିଝିବା ପାଇଁ। ଯେହେତୁ ଆମେ ପ୍ରେସର୍ କୁକର୍ରେ ବନେଇବା, ମୁଁ ଏଠି ପ୍ରେସର୍ କୁକର୍ ନେଇଛି, ତାକୁ ଭଲ ଭାବରେ ଗରମ କରିସାରିଲାଣି। ସେଥିରେ ଦେଇଦେଉଛି 2 ଚାମଚ ଘିଅ, ଘିଅ ଭଲ ଭାବରେ ତାତି ସାରିଲା ପରେ ଏଠି ଆମେ ଯେଉଁ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଦେଇସାରି 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜିନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ଜମା ବି ଭାଜିବେନି, ନହେଲେ ଗୋଟେ ପଟ ପୋଡ଼ି ଯାଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ ଦେଖିପାରୁଥିବେ ମୁଁ ଏଠି ନଡ଼ିଆକୁ ବହୁତ ଭଲ ଭାବରେ ଭାଜି ସାରିଲାଣି, କଲର୍ ଟିକେ ଟିକେ ମଧ୍ୟ ଚେଞ୍ଜ ହେଇଆସିଲାଣି। ପିଠାରେ ଆପଣ ଯେତେବେଳେ ଡ୍ରାଏ ଫ୍ରୁଟ୍ ବା ନଡ଼ିଆ କିଛି ଭାଜିକି ୟୁଜ୍ କରିବେ, ଘିଅରେ ଭାଜିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିଥାଏ। ନଡ଼ିଆ ଆମର ଭଲ ଭାବେ ଟିକେ ଭାଜି ହେଇସାରିଲାଣି, ବେଶୀ ଆକୁ ଭାଜିବେନି, ନହେଲେ ଟାଣ ଲାଗିଥାଏ। ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି, ଯେଉଁ ବଳକା ଘିଅ ଅଛି ସେଥିରେ ଦେଇଦେଉଛି କାଜୁ। କାଜୁକୁ ଦେଇସାରି 1 ମିନିଟ୍ ପାଇଁ ଏହିପରି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିନେବି।
ଆପଣ ଥରେ ଏହିପରି ନିଶ୍ଚୟ ପୋଡ଼ପିଠା ବନେଇ ଖାଆନ୍ତୁ। ଦେଖିବେ ବିନା କଦଳୀ ପତ୍ର ବିନା ଜନ୍ତଣିରେ ଆପଣଙ୍କୁ ଲାଗିବ ଯେମିତି ଆପଣ ସତରେ ଜନ୍ତା ପୋଡ଼ପିଠା ଖାଉଛନ୍ତି। କାଜୁ ଆମର ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇଆସିଲାଣି। ଏଠି ମୁଁ ଦେଇଦେଉଛି ଯେଉଁ ଆମେ ଖିସମିସ୍ ନେଇଥିଲେ, ଖିସମିସ୍କୁ ଦେଇଦେବା। ଦେଇସାରିକି ଫ୍ଲେମ୍କୁ ଏଠି ଲୋ କରିଦେବେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବେ, ନହେଲେ ଖିସମିସ୍ ଆମର ପୋଡ଼ିଯାଇଥାଏ। ବେଶୀ ଏଠି ଭାଜିବେନି। ଯଦି ଆପଣ ଚାହିଁବେ ଏଠି ଆଉ କିଛି ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ, ଯେମିତି ପିସ୍ତା ହେଲା, ବାଦାମ ହେଲା, ଯାହା ବି ହେଲା। ଏଠି କ'ଣ କରୁଛି ନା ଫ୍ଲେମ୍କୁ ଅଫ୍ କରିଦେଉଛି, ସବୁ କାଜୁ ଆଉ ଖିସମିସ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆକୁ ଏବେ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଏଠି ମୁଁ କ'ଣ କରିଛି, ଯେଉଁ ଚାଉଳ ବଟା ଗୁଡ଼ ପାଣିକି ଗୋଳେଇକି ରଖିଥିଲି ସେଥିରେ ଦେଇଦେଉଛି ଅଧା ଚାମଚ ଆମେ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇସାରିଲା ପରେ ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବି। ଦେଇସାରିକି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକିଏ ମିଶାଇ ନେବି। ଯଦି ଆପଣ ଏଠି ଖାଇବା ସୋଡ଼ା ୟୁଜ୍ କରୁଛନ୍ତି ତାହେଲେ ଆମ ପୋଡ଼ପିଠାଟା ପୁରା ସ୍ପଞ୍ଜି ବନିଥାଏ। ଆଉ ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଖାଇବା ସୋଡ଼ା ୟୁଜ୍ କରିବେ ଆଉ ଆକୁ ବାହାରେ ରଖିବେନି, ସାଙ୍ଗେ ସାଙ୍ଗେ ପୋଡ଼ପିଠା ବନେଇ ନେବେ, ନହେଲେ ଆମ ପୋଡ଼ପିଠା ଫୁଲି ନଥାଏ। ଏଠି କ'ଣ କରିଛି ନା ଯେଉଁ ପ୍ରେସର୍ କୁକର୍ରେ ବନେଇବି, ପ୍ରେସର୍ କୁକର୍ରେ ଦେଇଦେଉଛି 2 ଚାମଚ ଘିଅ। ଘିଅକୁ ଆମେ କ'ଣ କରିବା, ପୁରା ହାଇ ଫ୍ଲେମ୍ରେ ପୁରା ତତେଇବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଘିଅ ଆମର ବହୁତ ଭଲ ଭାବେ ତାତି ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଚାଉଳ ବଟା ସହିତ ଖାଇବା ସୋଡ଼ା ତାକୁ ମଧ୍ୟ ଦେଇଦେବା। ଦେଖିପାରୁଥିବେ ମୁଁ ଏଠି ସବୁ ଚାଉଳ ବଟାକୁ ଦେଇଦେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଉପରେ ପୁରା ଘିଅ ଭାସୁଛି। ଏଠି କ'ଣ କରିବେ, ଏବେ ଯେଉଁ ଭାଜିକି ରଖିଥିବା କାଜୁ ଖିସମିସ୍ ନଡ଼ିଆକୁ ମଧ୍ୟ ଦେଇଦେବେ। ମୁଁ ଏଠି ସବୁ କାଜୁ ଖିସମିସ୍ ନଡ଼ିଆକୁ ଦେଇସାରିଲାଣି। ଦେଇସାରିକି କ'ଣ କରିବେ, ଫ୍ଲେମ୍କୁ ଏଠି ହାଇ ରଖିବେ। ହାଇ ଫ୍ଲେମ୍ରେ ଆମ ଯେଉଁ ଲିଡ଼୍ ରହିଲା, ଲିଡ଼୍ର ହୁଇସିଲ୍କୁ କାଢ଼ି ନେବେ। କାଢ଼ି ସାରିକି କଭର୍ କରିନେବେ। କଭର୍ କରିକି ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ପ୍ରଥମେ ବସେଇବେ। ଯେତେବେଳେ 2 ମିନିଟ୍ ହେଇଯିବ ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବେ। ଯଦି ଟିକିଏ ଅଧିକା ବସେଇବେ ତାହେଲେ ତଳ ଟିକିଏ ପୋଡ଼ିଯାଇଥାଏ, ଆମ ପୁରା ଟେଷ୍ଟ ପୋଡ଼ପିଠା ଭଳି ଆସିଥାଏ। ଦେଖିପାରୁଥିବେ ଏଠି ଆମର 15 ମିନିଟ୍ ପୁରା ଟୋଟାଲି ହେଇସାରିଲାଣି। ଏଠି ମୁଁ କ'ଣ କରିବି, ଫ୍ଲେମ୍କୁ ଟୋଟାଲି ଅଫ୍ କରିଦେବି। ଏବେ କ'ଣ କରିବି, ପ୍ରେସର୍ କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଯେଉଁପର୍ଯ୍ୟନ୍ତ ଥଣ୍ଡା ନହେଇଛି ସେପର୍ଯ୍ୟନ୍ତ ପ୍ରେସର୍ କୁକର୍ରୁ ପିଠା କାଢ଼ିବେନି, ନହେଲେ ପିଠା ଭାଙ୍ଗି ଯାଇଥାଏ। ଏଠି ଆମର ପୁରା ପ୍ରେସର୍ କୁକର୍ ଥଣ୍ଡା ହେଇସାରିଲାଣି। ମୁଁ ଏଠି ପିଠାକୁ ଦେଖିପାରୁଥିବେ କେତେ ଭଲ ଭାବରେ ପୋଡ଼ପିଠା ଆମର ବନେଇକି ରେଡ଼ି ହେଇଯାଇଛି। କଲର୍ କେତେ ସୁନ୍ଦର ଆସିଛି, ଆପଣ ଗୁଡ଼ର କଲର୍ ଯେତେ ଗାଢ଼ା ନେବେ ପିଠାର କଲର୍ ମଧ୍ୟ ସେତେ ଗାଢ଼ା ଆସିବ। ଏଠି କ'ଣ କରୁଛି ନା ଗୋଟେ ଟୁଥପିକ୍ ହେଉ ବା ଛୁରୀ ସାହାଯ୍ୟରେ ପିଠାକୁ ଚେକ୍ କରିନେବେ। ଯଦି ଆପଣଙ୍କ ପିଠା ଟିକିଏ ସିଝିନଥିବ ଆହୁରି 2 ମିନିଟ୍ ପାଇଁ ବିନା କଭର୍ରେ ମଧ୍ୟ ପିଠାକୁ ସିଝାଇ ପାରିବେ। ଏଠି ମୁଁ ହାତରେ ପିଠାକୁ କାଢ଼ିକି ଦେଖାଉଛି, ଦେଖିପାରୁଥିବେ କେତେ ସହଜରେ କାଢ଼ି ଯାଉଛି। କଲର୍ ଦେଖନ୍ତୁ କେତେ ଭଲ ଆସିଛି, ତଳ ମଧ୍ୟ ମୁଁ ଆପଣଙ୍କୁ ଓଲଟେଇକି ଦେଖାଉଛି। ପିଠା ଯେମିତି ଉପର କଲର୍ ଆସିଛି ତଳ ମଧ୍ୟ ଭଲ ଭାବରେ ପୋଡ଼ି ମଧ୍ୟ ଯାଇଛି। କେତେ ଜାଲିଦାର ବନିଛି ଦେଖନ୍ତୁ, ସ୍ପଞ୍ଜି ମଧ୍ୟ ବହୁତ ଭଲ ବନିଛି। ଏମିତି ଥରେ ଆପଣ ପ୍ରେସର୍ କୁକର୍ରେ ପିଠା ନିଶ୍ଚୟ ବନାନ୍ତୁ। ଏଠି ଆପଣ ବିନା ଜନ୍ତଣୀ ବିନା କଦଳୀ ପତ୍ରରେ ବହୁତ ଅଳ୍ପ ଟାଇମ୍ରେ ବନିକି ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଏଠି କାଟିକି ମଧ୍ୟ ତା ଭିତର ଟେକ୍ସଚର୍ ଦେଖାଉଛି। ଉପର ଯେମିତି ଭଲ ବନିଛି ଭିତର ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି, ଭିତର ଟେକ୍ସଚର୍ ଦେଖନ୍ତୁ। ଲାଗୁଛି ନା ଯେମିତି ଆମେ ଜନ୍ତିକି ଆମେ ବନେଇଛେ। ତଳ ମଧ୍ୟ ଦେଖିପାରୁଥିବେ କେତେ ଭଲ ଭାବରେ ବ୍ରାଉନ୍ କଲର୍ ଆସିଛି, କେତେ ଭଲ ଭାବରେ ପୋଡ଼ି ମଧ୍ୟ ଯାଇଛି। ଆପଣ ଥରେ ଏହିପରି ପୋଡ଼ପିଠା ନିଶ୍ଚୟ ବନେଇ ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।